ଆଉ କ'ଣ ସବୁ ଭଲ ଅଛନ୍ତି? हाँ भला ଗୋଟେ ଅଫିସର ଚଏସ୍ର ଗୋଟେ ନିତ୍ୟା ଦିଅନ୍ତୁ। ଆଜ୍ଞା ଭାଇ ନା ଯଦି କିଛି ମାଇଣ୍ଡ ନ କରିବି ଗୋଟେ କଥା କହିବି। ଏଇଟା ଟିକେ ଢାଳି ଦିଅନ୍ତୁ ଗ୍ଲାସ୍ରେ। आ तुम निजे ढाली पिउन ଆକ୍ଚୁଆଲି ସେ ଘଟଣା ଅଲଗା। ଆପଣ ଟିକେ ଢାଳି ଦେଉନାହାନ୍ତି, ଟିକେ ଢାଳି ଦିଅନ୍ତୁ, ପଛରେ ଜାଣିପାରିବେ ଯେ ଢାଳନ୍ତୁ, ଟିକେ ଢାଳି ଦିଅନ୍ତୁ। ବାସ୍ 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 ଥାଉ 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 ଟିକେ ୱେଟ୍। ତାହେଲେ ମୁଁ ଟିକେ ମିନେରାଲ ୱାଟର ମିଶାଏ। ହଁ ବାସ୍ ଟିକେ ପିଆଇ ଦିଅନ୍ତୁ। तू कौन गजपति तो आम मद ढाली देबू मद ते पियाई देबू तापर कहबू मत नहीं घरे आणिकी शुआई दियो तापर कहू मत बिंची दियो मत टिके लुंगी टेकिकी टिके पवन सोलु सोलु कर दियो। एक्चुअली आपण मते भूल बुझिले। ओ नुआ बाहाइछि तो